ମୃତ ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆଜି କ୍ରାଇମବ୍ରାଞ୍ଚଟି ମାରାଥନ ଜେରା କରିଛି ପିଏଫ୍ ସଂଗ୍ରାମ ବେହେରାଙ୍କୁ। ବହୁତ କିଛି କ୍ୱେଶ୍ଚନ୍ ପଚାରିଛି, ଯେଉଁଟା ଆମେ କହିପାରିବା ପ୍ରଥମରୁ ହିଁ ପ୍ରଥମ ସନ୍ଦେହ ତ ବିଦ୍ୟା ଓ ଡିଏଫ୍ଙ୍କ ସହିତର ଯେଉଁ ଅନୈତିକ ସମ୍ପର୍କ ଆମେ କହିବା, ସହିତ ଜମାନବନ୍ଦି ବେଳେ ଉପସ୍ଥିତ ଥିବା ପ୍ରଶ୍ନ, ତା ସହିତ ସୌମ୍ୟଙ୍କ ଚାକିରିକୁ ନେଇକି ବଡ଼ ପ୍ରଶ୍ନ, କାରଣ ବହୁତ ଟାଇମ୍ରେ ସୌମ୍ୟଙ୍କୁ ହିଁ ରାତି ଡ୍ୟୁଟି ଦିଆଯାଉଥିଲା ଯାହା ଡିଏଫ୍ ଦେଉଥିଲେ। ତ ଏସବୁ ବିଷୟରେ ବହୁତ ଗୁଡ଼ାଏ ପ୍ରଶ୍ନ ହିଁ ପଚରାଯାଇଛି ଡିଏଫ୍କୁ ଆମେ କହିପାରିବା, କିନ୍ତୁ ଡିଏଫ୍ ଏମିତି ଏ କଥା କହିପାରିବା ଯେ ଡିଏଫ୍ କୌଣସି ଉତ୍ତର ଯେଉଁ ମୁହଁ ଖୋଲି ନାହାନ୍ତି ବିଦ୍ୟାଙ୍କ ସମ୍ପର୍କକୁ ନେଇକି। ତାପରେ ଆମେ ଜମାନବନ୍ଦୀ କଥା ଯିବା, ଜମାନବନ୍ଦୀ ସମୟରେ ଉପସ୍ଥିତ ଥିବା କଥାକୁ ଟୋଟାଲି କାଟି ଦେଇଛନ୍ତି ଡିଏଫ୍, ଯାହା ଆପଣ ଗଣମାଧ୍ୟମରେ ଦେଖିପାରୁଥିବେ। କ୍ରାଇମବ୍ରାଞ୍ଚକୁ ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି ଡିଏଫ୍। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର କହିବା କଥା ଯେ ଡିଏଫ୍ ବହୁତ ପ୍ରକାର କ୍ୱେଶ୍ଚିନ୍ର ଏନ୍ସର୍ ଦେଇନାହାନ୍ତି। ଏହାପରେ ବିଦ୍ୟାଙ୍କୁ ଜେରା କଲା ପରେ ସତ ବାହାରିବ, କାରଣ ସବୁ ଏଭିଡେନ୍ସକୁ ହିଁ କ୍ରାଇମବ୍ରାଞ୍ଚ ନେବ, ତାପରେ ହିଁ ସେ ସବୁ କିଛି ତାଙ୍କୁ କହିପାରିବା ଯେ ଯେତେ ସବୁ ପ୍ରକାର ସମସ୍ତଙ୍କ ପାଖରୁ ବାଇଟ୍ ନେଲା ପରେ କ୍ରାଇମବ୍ରାଞ୍ଚ ପୁଣି ଡିସାଇଡ଼ କରିବ କିଏ ସତ କିଏ ମିଛ। ତ ପୁଣି ଆମେ କହିପାରିବା ସେକେଣ୍ଡ ଲାଇନ୍ ଜେରା ମଧ୍ୟ ଡିଏଫ୍କୁ ହୋଇପାରେ, କାରଣ ବହୁତ ପ୍ରକାର ସତ କ୍ରାଇମବ୍ରାଞ୍ଚକୁ କହିନାହାନ୍ତି ଡିଏଫ୍। ତେଣୁ ଗଣମାଧ୍ୟମ ସାମ୍ନାରେ କ୍ୱେଶ୍ଚିନ୍ ପଚରାଯାଇଥିଲେ ମଧ୍ୟ କୌଣସି ଉତ୍ତର ରଖିନାହାନ୍ତି ଡିଏଫ୍। କିନ୍ତୁ ଯାହା ସଫା ସଫା ସମସ୍ତଙ୍କୁ ଦେଖାଯାଉଛି ଯେ ଡିଏଫ୍ଙ୍କ ସହିତ ବିଦ୍ୟାଙ୍କର ସମ୍ପର୍କ ରହିଛି ଆଉ ଜବାନବନ୍ଦି ବେଳେ ଡିଏଫ୍ ହିଁ ଥିଲେ, ତେଣୁ ଏ ସମସ୍ତ କଥାକୁ ହିଁ ଡିଏଫ୍ କାଟି ଦେଉଛନ୍ତି। ନିଶ୍ଚିତ ଭାବରେ ଏହାପରେ ବିଦ୍ୟାଙ୍କୁ ଜେରା କଲା ପରେ ଜଣାପଡ଼ିବ କ'ଣ ସତ ରହୁଛି, କାରଣ ଏମାନଙ୍କ କଥାରେ କୌଣସି ତାଳମେଳ ରହୁନାହିଁ। ନିଶ୍ଚିତ ଭାବରେ ହିଁ ବିଦ୍ୟାଙ୍କୁ ଜେରା କରିବା ହିଁ ଅପେକ୍ଷା ରହିଲା, କ୍ରାଇମବ୍ରାଞ୍ଚ ଟିମ୍ ଜେରା କଲା ପରେ କ'ଣ ସତ ଆସୁଛି ସେତେବେଳେ ହିଁ ଧରାପଡ଼ିବ। ତ ଆପଣମାନଙ୍କୁ କ'ଣ ଲାଗୁଛି ଡିଏଫ୍ ବିଦ୍ୟାଙ୍କ ସହିତ କ'ଣ ସମ୍ପର୍କ, ସତ ନା ମିଛ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।